ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖିପାରୁଥିବେ ଏ ଭିଡ଼ିଓଟା ଇ ଲେକରା ଅଞ୍ଚଳର ତଥା ବାବୁଚିପିଡ଼ିହି ସୁନ୍ଦରଗଡ଼ ବୁଡ଼ର ଦେଇକିରି ରାସ୍ତାଟା ଯାଉଛି। ଇ ରାସ୍ତାରେ 2025 ମସିହା ତଥା ଜୁନ୍ ଜୁଲାଇରେ ପ୍ରବଳ ବର୍ଷା ହେଇଥିଲା। ଇ ବର୍ଷା ଯୋଗୁଁ ଇ ରୋଡ଼ଟା ପୁରାପୁରି ବୋହି ନେଇଯାଇଥିଲା ବର୍ଷାରେ। ତାର ସାଙ୍ଗେ ସାଙ୍ଗେ ଆପଣ ଦେଖୁଛନ୍ ଯେ ସବୁ ଜମିନ୍ ମାନକେ ପାଣିଟା ଭରି ଯାଇଛେ। ରୋଡ଼ଟା ବି ପୁରା ଉଡ଼ି ଯାଇଛେ। ଆଉ ଇ ଭିଡ଼ିଓଟା ବନାବାର ଉଦ୍ଦେଶ୍ୟ ହେଲା ଆପଣମାନକେ ମନେ ପକାବାର ଲାଗି ଚାହୁଁଛେ ଯେ ଏହି ଯେନ୍ ବର୍ଷାଟା ହେଇଛେ ଇ ବର୍ଷାଟା ପାଖାପାଖି 48 ଘଣ୍ଟା ହେଇଥିଲା, ଯେନ୍ଟାକି ସମସ୍ତଙ୍କର ଘର ଦୁଆର ବି ବୁଡ଼ି ଯାଇଥିଲା। ତ ଇ ଭିଡ଼ିଓଟା ଗୋଟେ ଆପଣମାନେ ଦେଖିଲେ ଜାଣିପାରବେ ଯେ ଇ ଦୃଶ୍ୟଟା କେନ୍ତା ଦିଶୁଛି। ଇନେ ଗୋଟେ ବହୁତ ବଡ଼ ନଦୀଟେ ଅଛେ, ଯେନ୍ଟାକି ତାର ତରା ତରା ଦେଖୁନ୍ ବିଭିନ୍ନ ପ୍ରକାର ଗଛ ଗୁଡ଼ାକ ଅଛେ। ତ ଇ ଭିଡ଼ିଓକେ ଆପଣ ଦେଖିଲେ ଅନୁଭବ କରିପାରବେ ଆଉ ଜାଣିପାରବେ ଯେ ଦିନେ ଏନ୍ତା ଆମର ଅଞ୍ଚଳରେ ବର୍ଷା ହେଇଥିଲା ବୋଲିକିରି। ତେଣୁକରି ଆପଣମାନେ ବିଚାର କରିପାରୁଥିବେ ଯେ ଇ ଅଞ୍ଚଳରେ ଯେନ୍ ନୂଆ ରାସ୍ତା ହେଇଥିଲା ସେ ରାସ୍ତାକେ ବି ବର୍ଷା ଯୋଗୁଁ ପୁରା ଧୋଇ ହେଇଯାଇଛି। ତ ଆଉ ଗୋଟେ କହିବି ମୁଇଁ ଆପଣକେ, ଇ ରାସ୍ତାନେ ଆଉ ଗୋଟେ ରାସ୍ତା ଆସିଛେ ଯେନ୍ଟାକି ବାରଗାଡ଼ରୁ ସେ ଛକକେ ଯିବାର୍ ଲାଗି। ସେ ରାସ୍ତାଟା ହିଁ ବହୁତ ଅସୁବିଧା ହେଇଯାଇଛେ। ଏଖେନ୍ ତ ଇ ବର୍ଷା ମାସେ ସେନେ ଚାଲିଯିବାରଟା ବହୁତ ଅସୁବିଧା ହଉଛେ। ଲୋକମାନେ ଟିକେ ଯିବାର ଆଇବାର୍ ଲାଗି ବି ବହୁତ ଅସୁବିଧା ହଉଛେ। ତ ଯଦି ବି ହେଇପାରବା ସରକାର ତରଫରୁ ହେଲେ ଏଇ ରାସ୍ତାଟା ଟିକେ ବି କରିଦେତେଲେ ଭଲ ହେତା ବୋଲି ମୁଇଁ ଆଶା କରଛେଁ। ଇ ଭିଡ଼ିଓଟା କାହାକେ ଉଦ୍ଦେଶ୍ୟ କରିକିରି କରାନିହି। ତ ଇ ଭିଡ଼ିଓଟା ଅନେକ ଲୋକ ନି ଦେଖିଥାଇ, ଯେନ୍ମାନେ କି ବାହାରେ ଚାକିରି କରୁଛନ୍ ସେମାନେ ଜାଣିନିଥିବେ। ସେଥିର୍ଲାଗି ସମସ୍ତେଟା ଦେଖିପାରବେ, ଜାଣିପାରବେ କି ଆମର୍ ଅଞ୍ଚଳରେ ଏନ୍ତା ଦିନେ ବନ୍ୟା ବା ବାତ୍ୟା ହେଇଥିଲା ବୋଲିକିରି। ତ ଆପଣ ଦେଖୁନ୍ ଇଟା ଇ ରୋଡ଼ଟା ଦେଖୁନ୍, ଇଟା ପୁଣିଆଟେ ଅଛେ ଯେନ୍ଟାକି ପୁରା ସେ ଭିତରୁ ବର୍ଷା ହଉଛେ। ବର୍ଷା ଯୋଗୁଁ ସେ ଆଉ ଗୋଟେ ପୁଳିଆଟା ବି ଉଡ଼େଇ ଦେଇଛେ। ତ ଏନ୍ତା ମାନେ ଯେନ୍ ପ୍ରକାର ହେଉଛେ ଯେ ଆପଣମାନେ ଇ ଦୃଶ୍ୟକେ ଦେଖିଲେ ଅନୁଭବ କରିପାରୁଥିବେ ଯେ ଇ ଅଞ୍ଚଳରେ କେନ୍ତା କରି ବର୍ଷା ହେଇଥିଲା। ତ ଆଉ ଗୋଟେ କଥା କହିବାର୍ ଲାଗି ଚାହିଁବି ଯେ ଇ ଭିଡ଼ିଓଟା ଆପଣମାନେ ଟିକେ ସେୟାର କରୁନ୍, ଯେନ୍ଟାକି ଲୋକମାନେ ଦେଖିକିରି ପ୍ରକୃତିକେ ଦେଖିପାରବେ ଯେ ଇ ଅଞ୍ଚଳରେ ଗୋଟେ ବହୁତ ବଡ଼ ବଡ଼ ଜମିନ୍ ମାନେ ବି ଅଛେ, ଜଙ୍ଗଲ ମାନେ ବି ଅଛେ। ତ ଇଟା ଦେଖୁନ୍ ଯେ ଯେନ୍ତା ବର୍ଷା ହେଇଥିଲା ଦେଖବାର୍ ଲାଗି ବି ସୁନ୍ଦର ଲାଗୁଥିଲା। ପୁରା ଅନୁଭବ କଲେ ଯେନ୍ତାକି ମନ ଭିତରେ ଗୋଟେ ନୂଆ ଜୀବନ ପାଇଲା ଲେଖେ ସୃଷ୍ଟି ହେଲା। ତ ସେଥିର୍ଲାଗି ଭିଡ଼ିଓଟା ବନଉଛେଁ ଯେ ଆପଣମାନେ ଦେଖୁନ୍ ଆଉ ଟିକେ ଜାନୁଥ୍। ତ ଇ ଯେନ୍ ଘରମନି ଟିଭି ଚ୍ୟାନେଲ୍କେ ମୁଇଁ ଗୋଟେ ବନେଇଛେଁ ଇନକମ୍ କରବାର୍ ଲାଗି ନି କରି, ହେନ୍ତା ବନେଇଛେଁ। ଏଇଟା ଦେଖୁନ୍, ଆପଣ ଟିକେ ଲାଇକ୍ ଟିକେ କରୁନ୍, ସେୟାର ଟିକେ କରୁନ୍, ସବସ୍କ୍ରାଇବ୍ ଟିକେ କରୁନ୍। ତାର ସାଙ୍ଗେ ସାଙ୍ଗେ ଆଉ ଥରେ ସମସ୍ତଙ୍କୁ ମୋର ନମସ୍କାର ବା ଜୁହାର।